କରୁଛନ୍ତି କିନ୍ତୁ ଭାଇରେ ଅଚ୍ୟୁତାନନ୍ଦ ମହାପୁରୁଷ କଣ ଲେଖିଲେ ଜାଣନ୍ତି? କହିଲେ କଳି ଯୁଗେ ବହୁ ଲୋକ କୀର୍ତ୍ତନ କରିବେ, କଳି ଯୁଗେ ବହୁ ଲୋକ କୀର୍ତ୍ତନ କରିବେ, ନାଚିବେ ଗାଇବେ ଶେଷେ ନରକରେ ପଶିବେ, ନାଚିବେ ଗାଇବେ ଶେଷେ ନରକରେ ପଶିବେ, ନାଚିବେ ଗାଇବେ ଶେଷେ ନରକରେ ପଶିବେ। କଳି ଯୁଗେ ବହୁ ଲୋକ କୀର୍ତ୍ତନ କରିବେ, ନାଚିବେ ଗାଇବେ ଶେଷେ ନରକରେ ବସିବେ। କଣ ପାଇଁ? ଅସୁବିଧା କଣ ହେଇଛି? ପ୍ରଭୁଙ୍କ ପାଖରେ ଛିଡ଼ା ହେଇ ତାଳି ମାରି ନାମ ସଂକୀର୍ତ୍ତନ କରିବା ପାଇଁ ଦ୍ୱାରକା ମହାତ୍ମ୍ୟ ପୁରାଣରେ ବ୍ୟାସଦେବ ଲେଖିଦେଲେ ଯୋ ନୃତ୍ୟତେ ଶ୍ରୀମତର କାଳିକା ବାଦନ ଭୂଷଣ